କାହିଁକି କାହିଁକି ଆଜି ବି ଥମିଯାଏ ମୋ ହୃଦୟର ସ୍ପନ୍ଦନ। ତୁମକୁ ପାଖରେ ପାଇ ଶିହରଣ ଖେଳିଯାଏ ମନରେ ତୁମ ପାଦ ଶବ୍ଦ ଶୁଣି। ମୋ ଲାଜ ଆଖି ଆଜି ବି ସାମ୍ନା କରିପାରେନି ତୁମ ଚୋରା ଚାହାଣୀକୁ। ମନର ସବୁ କୋଳାହଳ ନିରବିଯାଏ ତୁମ ସ୍ୱର ଶୁଣିବା ପାଇଁ। କାହିଁକି ସବୁ ରାଗ ଅଭିମାନ ଭାସିଯାଏ ଆକାଶର ଭସା ବାଦଲ ପରି। ଆଙ୍କି ହୋଇଯାଏ ମନରେ ସେ ଇନ୍ଦ୍ରଧନୁର ସାତରଙ୍ଗ ପରି। ଆଜି ବି ନୂଆ ଲାଗେ ତୁମର ସେ ସ୍ପର୍ଶ ବର୍ଷାର ପହିଲି ଛିଟା ପରି। କାହିଁକି ମୁଁ ତୁମକୁ ଅନୁଭବ କରିପାରେ ଆଜି ତୁମଠାରୁ ଦୂରରେ ଥାଇ। ତୁମ ସ୍ୱର ଶୁଣିପାରେ ତୁମଠାରୁ ଦୂରରେ ଥାଇ। ଆଜି ବି ଲାଜେଇ ଯାଏ ମୁଁ ଶ୍ରାବଣର ପହିଲି ସ୍ପର୍ଶ ପାଇ। କାହିଁକି ସଜ ଫୁଲ ପରି ମୋ ପ୍ରେମ ଆଜି ବି ବାସୁଥାଏ ତୁମ ଅପେକ୍ଷାରେ ତୁମରି ପାଇଁ। କାହିଁକି ମୁଁ ଆଜି ବି ଭଲ ପାଏ ତୁମକୁ ସେଇ ପ୍ରଥମ ପ୍ରେମ ପରି।